କବିତାର ଶୀର୍ଷକ ଆମ ଗାଁ ବିଦ୍ୟାଳୟ। ମୁଁ ଆବୃତ୍ତି କରି ଶୁଣାଉଛି, ଶୁଣନ୍ତୁ। ପ୍ରମୋଦ ବିଚିତ୍ରାର। ମୁଁ ପ୍ରମୋଦ କୁମାର ପଣ୍ଡା। କେତେ ଯେ ଆଳୟ ମିଶି ହୁଏ ଆମ ସରକାରୀ ବିଦ୍ୟାଳୟ, ସବୁଠାରୁ ଶ୍ରେଷ୍ଠ ଆଳୟଟି ହେଲା ପିଲାଙ୍କ ଭୋଜନାଳୟ। ସକାଳୁ ଉଠିଲେ ଗୁରୁଙ୍କର ଚିନ୍ତା କିପରି ହେବ ରୋଷେଇ, ସାମାନ୍ୟ ତ୍ରୁଟିରେ ଶିକ୍ଷକ କେତେ ଯେ ହେଉଅଛନ୍ତି ଛଟେଇ। ଆଗ ଭଳି ଆଉ ଗୁରୁଙ୍କ ସମ୍ମାନ ନାହିଁ ଗାଁ ସହରରେ, ଲୋକଙ୍କ ପିଲାଙ୍କୁ ଅଣ୍ଡା ନ ମିଳିଲେ ଗାମୁଛା ପକାନ୍ତି ବେକରେ। ଦ୍ୱିତୀୟ ଆଳୟ ଅଟେ ଶୌଚାଳୟ ବିଦ୍ୟାଳୟେ ହୁଏ ଗଢ଼ା, ସଫା କରିବାକୁ କେହି ନାହିଁ ଆହା ଗୁରୁ ହିଁ ହୁଅନ୍ତି ଛିଡ଼ା। ତୃତୀୟ ଆଳୟ ଚିକିତ୍ସାଳୟ ଔଷଧ ବାଣ୍ଟନ୍ତି ଗୁରୁ, ପାର୍ଶ୍ୱ ପ୍ରତିକ୍ରିୟା ଯଦି ହେଲା କିଛି ମାଡ଼ ହୋଇଯାଏ ସୁରୁ। ପୁସ୍ତକାଳୟ ଚତୁର୍ଥ ଆଳୟ ନାଁ ତାର ପାଠାଗାର, ଖୋଲି ପଢ଼ିବାକୁ ନଥାଏ ସମୟ ତାଲା ଝୁଲେ ନିରନ୍ତର। ପଞ୍ଚମ ଆଳୟ ଥାଏ ବସ୍ତ୍ରାଳୟ ଇସ୍କୁଲେ ଖୋଲି ଦୋକାନ, ଶରୀରକୁ ମାପି ମାଷ୍ଟ୍ର ବାଣ୍ଟନ୍ତି ପୋଷାକ ସମାନ ସମାନ। ଷଷ୍ଠ ଆଳୟଟି ପାଦୁକାଳୟ ଯେ ପାଦ ମାପି ପିଲାଙ୍କର, ଜୋତା କିଣି ଆଣି ପିଲାଙ୍କୁ ଦିଅନ୍ତି ଯାହାକୁ ଯେଉଁଟା ଦରକାର। ଏସବୁ ଆଳୟେ ହୋଇଅଛି ଠିଆ ଆମ ଗାଁ ବିଦ୍ୟାଳୟ, ଶିକ୍ଷକ ଅଭାବେ ନାହିଁ ଶିକ୍ଷାଦାନ ପିଲେ କିନ୍ତୁ ପାସମୟ। ଶିକ୍ଷକ ଅଭାବେ ନାହିଁ ଶିକ୍ଷାଦାନ ପିଲେ କିନ୍ତୁ ପାସମୟ।